ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ମୋର ଚ୍ୟାନେଲ୍ ଆର୍ କ୍ୟାଫେ ଚ୍ୟାନେଲ୍କୁ। ଆଜି ଆପଣଙ୍କୁ ମୁଁ ଦେଖାଇବାକୁ ଯାଉଛି ପିଜ୍ଜା ରେସିପି, ଆଉ ପିଜ୍ଜା ରେସିପି ପିଜ୍ଜା ବେସ୍ ସହକାରେ ତା'ର କେମିତି ଫୁଲ୍ ପ୍ରିପାରେସନ୍ ହେବ, ସେଥିପାଇଁ ଦେଖାଉଛି। ଏଥିରେ ମୁଁ ଆଗରୁ ଟାଇମ୍ କନଜ୍ୟୁମିଂ ହେବ, ସେଥିପାଇଁ କି ମୁଁ ଆଗରୁ ଉଷୁମ ପାଣିରେ, ଯେଉଁଟା ଗୁନଗୁନା ପାଣି, ନଖ ଉଷୁମ ପାଣିରେ 2 ଟେବୁଲ୍ ସ୍ପୁନ୍ ଏଥିରେ ଚିନି ପକାଇଛି ଆଉ 2 ଟେବୁଲ୍ ସ୍ପୁନ୍ ଇନଷ୍ଟାଣ୍ଟ ଡ୍ରାଏ ଇଷ୍ଟ। ଦେଖନ୍ତୁ, ଏଥିରେ ଇନଷ୍ଟାଣ୍ଟ ଡ୍ରାଏ ଇଷ୍ଟଟା ପକାଇବେ, ଆଉ ଯେଉଁଟା ନର୍ମାଲ୍ ଇଷ୍ଟ ସେଥିରେ ପିଜ୍ଜାଟା ଆମର ଠିକ୍ସେ ଫ୍ଲପି ହେବନି। ଏଇଟାକୁ ମୁଁ ଆମାଜନରେ ଆକୁ ଲିଙ୍କ୍ ଦେଇଦେବି, ଆପଣ ସେଠୁ କିଣିପାରିବେ ଇନଷ୍ଟାଣ୍ଟ ଡ୍ରାଏ ଇଷ୍ଟ। ଆଉ ତା ପାଇଁ ଦରକାର ଏଥିରେ 200 ଏମ୍ଏଲ୍ର କପ୍ ଏଟା, ଏଥିରେ 3 କପ୍ ମଇଦା ଦରକାର। ତାପରେ ଏଥିରେ ଏଇ କପ୍ରେ 1 କପ୍ ପାଣି ଦରକାର, ଯେଉଁଟା ଉଷୁମ ପାଣି ହେଇଥିବ, ଯେଉଁଟା ଆମର ଆଙ୍ଗୁଠିକୁ ଟଚ୍ କଲେ ଆମେ ଯେଉଁଟା ସମ୍ଭାଳି ପାରୁଥିବା ସେମିତି ହେଇଥିବ। ଆଉ ଉଷୁମ ପାଣି ମୁଁ ଆଗରୁ ରଖିଦେଇଛି କରିକି। ଉଷୁମ ପାଣି ଏଇଥିରେ 1 କପ୍, ଆଉ ଏଇ ସ୍ପୁନ୍ରେ ଏଇଟା ହେଉଛି 1 ଟି ଏସ୍ ପି, ଏଟାରେ 3 ଟି ଏସ୍ ପି ଡ୍ରାଏ ଇଷ୍ଟ ପକାଇବେ। ଏଇଟା ହେଉଛି ହାଫ୍ ଟି ଏସ୍ ପି, ଏଇଟା 1 T S P. 1 T S P ତିନି ତିନି ୱାନ୍ ଟି 1 2 3, 3ଟା ଟି ଏସ୍ ପି ଡ୍ରାଏ ଇଷ୍ଟ ପକାଇବେ, ପ୍ଲସ୍ 3ଟା ଟି ଏସ୍ ପି ଚିନି ପକାଇବେ। ଆଗ ଚିନିଟାକୁ ମେଲ୍ଟ ଗୋଳେଇ ଦେବେ ଉଷୁମ ପାଣିରେ, ତାପରେ 3 ଟି ଏସ୍ ପି ପକାଇବେ ଡ୍ରାଏ ଇଷ୍ଟ। ତାପରେ ଏଥିରେ ଏଇଟା ହେଉଛି 1 ଟି ବି ଏସ୍ ପି, ଏଇଟା ହେଉଛି ଟି ଏସ୍ ପି, ଯେଉଁଟା ଆମର ଟି ସ୍ପୁନ୍, ଏଇଟା ଯାହା ଏଇଟା ଆଠୁ ବଡ଼, ଏଇଟା ହେଉଛି 1 ଟି ବି ଏସ୍ ପି। ଏଇଥିରେ 3 ଟି ବି ଏସ୍ ପି ଏଥିରେ ପକାଇବେ ଅମୁଲ ବଟର୍। ତାପରେ ଏଇଟାକୁ ଗୋଳେଇ ଦେବେ। ମୁଁ ଏଇଟା ଆଗରୁ କରିକି ରଖିଛି, ଟିକେ ଦେଖନ୍ତୁ। ଏଇଟା ଫ୍ଲପି ଅଲରେଡ଼ି ଇଷ୍ଟଟା ଫର୍ମେଟେସନ୍ ହେଇଗଲାଣି। ଏଇଟାକୁ ଆମେ ସବୁ ମିଶାଇକି ଏବେ ଏଇଟାକୁ ଗୋଳେଇ ଦେବା। ମୁଁ ଟିକେ ପଛକୁ ରଖିଦେଉଛି, ଦେଖିପାରିବେ ଯେମିତି ଠିକ୍ସେ। ଦେଖନ୍ତୁ, ଏଇଟା ଅଲରେଡ଼ି ଫ୍ଲପି ହେଇସାରିଲାଣି, ଆଉ ଗୋଳେଇ ଦେବା। ଏଥିରେ 3 ଟେବୁଲ୍ ସ୍ପୁନ୍ ଏଥିରେ ମଇଦା, ସରି, 3 କପ୍ ମଇଦା ପକାଇବା। ଏଇଟା 1 କପ୍, 2 କପ୍, 3 କପ୍ ମଇଦା ପକାଇବା। ଦେଖନ୍ତୁ, ଏଇଟା ହେଉଛି 1 ଟି ଏସ୍ ପି। ଏଇ 1 ଟି ଏସ୍ ପିରେ ଦେଖନ୍ତୁ, ଏଇଟା 1 ଟି ଏସ୍ ପିରୁ ଟିକେ ଅଧିକା ଅଛି। ଆକୁ ଲୁଣଟା ପକାଇବା। ଲୁଣଟା ଆଗରୁ ପକାଇବେନି, ଏଇଟା ଲାଷ୍ଟକୁ ପକାଇବେ, କାହିଁକି ନା ଯେହେତୁ ଲୁଣର ଫର୍ମୁଲା ହେଉଛି, ଆର ପିଜ୍ଜାର ମେନ୍ ସାଇନ୍ସ ହେଉଛି ଲୁଣଟା ସବୁବେଳେ ଆମର ଇଷ୍ଟକୁ କିଲ୍ କରିଦିଏ, ମାରିଦିଏ, ଆଉ ସେ ଫର୍ମେଣ୍ଟେସନ୍ ହେଇପାରିବନି। ତେଣୁ ସଭା ଲାଷ୍ଟକୁ ହିଁ ଆପଣ ଲୁଣ ଆଡ଼୍ କରିବେ। ଆଉ ଦେଖନ୍ତୁ, ଏଇଟା ହେଉଛି କେୟାର ଗ୍ରାନୁଏଲ୍ସ। ଜାଣି ନପାରିବେ, ମୁଁ ୟାକୁ ଆର ତଳେ ଲିଙ୍କ୍ ବି ଦେଇଦେବି। ଆର ଫ୍ଲେଭରିଂ ପାଇଁକି ଆମକୁ ଗାର୍ଲିକ୍ ଗ୍ରାନୁଏଲ୍ସ ଦରକାର, ଯେହେତୁ ଏହା ଡୋମିନୋ ଷ୍ଟାଇଲ୍ରେ ବନେଇବା। ୱିଦାଉଟ୍ ଗାର୍ଲିକ୍ ପାଉଡ଼ର କି ଗ୍ରାନୁଏଲ୍ସ ବିନା ଆମର ପିଜ୍ଜାଟା ବେସ୍ଟା ହେଇପାରିବନି କି ତା'ର ସେଇ ଫ୍ଲେଭର୍ ହିଁ ଆସିବନି। ତେଣୁ ଆମେ ଏଥିରେ 1 ଟି ଏସ୍ ପି ଗାର୍ଲିକ୍ର ଗ୍ରାନୁଏଲ୍ ପକାଇବା। ଦେଖନ୍ତୁ, 1 ଟି ଏସ୍ ପି ଆମ ଗାର୍ଲିକ୍ ଗ୍ରାନୁଏଲ୍ ପକାଇବା। ଏଇନା ଆକୁ ଏଇନା ମିକ୍ସ କରିବା। ଆକୁ ଏଇନା ସାଇଡ଼୍ କରିଦେଉଛି, ଏଇନା କିଛି କାମ ନାହିଁ। ଦେଖନ୍ତୁ, ଆମେ ଏଥିରେ 3 T S P, 3, ସରି, 1 ଟି ବି ଏସ୍ ପି, ଏଇଟା 1 ଟି ବି ଏସ୍ ପି ମିଲ୍କ ପାଉଡ଼ର ପକାଇବା। ଆପଣଙ୍କୁ ଯେଉଁ ବି ବ୍ରାଣ୍ଡର ମିଲ୍କ ପାଉଡ଼ର ମିଳିବ, ଆପଣ ପକାଇ ପାରିବେ। 1, 2, ଚକଟିବା। ମୁଁ ଆକୁ ଏଇନା ପ୍ଲେନ୍ ସର୍ଫେସ୍କୁ ନେଇ ଆସୁଛି। ଆକୁ କିଛି ପାଣି ଆଡ଼୍ କରିବେନି। ପାଣି ଆଡ଼୍ କରିଲେ ହିଁ ସେ ପିଜ୍ଜାର ବେସ୍ଟା ଠିକ୍ସେ ହେବନି। ଯେମିତି ହିଁ ଥିଲା ଆପଣ ତାକୁ ସେମିତି ହିଁ କରିବେ। ଚେଷ୍ଟା କରିବେ ଆକୁ ସବୁବେଳେ ମାର୍ବଲର ସର୍ଫେସ୍ରେ କି ସିଲିକନ୍ ସର୍ଫେସ୍ରେ ଆକୁ ନିଟ୍ କରିବା ପାଇଁକି। ହାତରେ ଏଇଟା ଏମିତି ଷ୍ଟିକି ଫର୍ମୁଲା ହିଁ ଆସିବ। ଷ୍ଟିକି ଫର୍ମୁଲା ଆସିଲେ ହିଁ ଆପଣ ଜାଣିବେ ଏଇଟା ପିଜ୍ଜାର ପ୍ରୋସିଡ଼ିଓର ଠିକ୍ସେ ହେଉଛି। ସବୁବେଳେ ଏମିତି ହିଁ କରିବେ। ଆକୁ ଏଇ ମେଥଡ଼ଟାକୁ ପିଜ୍ଜାର ଟିୟରିଂ ମେଥଡ଼ କହନ୍ତି। ଏଇଟା ଗୋଟେ, ଏଇଟା ହେଉଛି ସ୍କ୍ରାପର୍। ଏଇଟା ପିଜ୍ଜା କଲାବେଳେ ଆମକୁ ନିହାତି ଦରକାର। ଆପଣ କିଛି ବି ଜିନିଷ ଏଇ ଟାଇପ୍ର ୟୁଜ୍ କରିପାରିବେ। ଆକୁ ଏମିତି ପାଖକୁ ନେଇ ଆସିବେ, ଗୋଟେ ଜାଗାରେ ଆକୁ ଆଣିବାକୁ ପଡ଼ିବ, ଆଣିଲେ ହିଁ ଆମେ ତାକୁ ଠିକ୍ସେ କରିପାରିବା। ଟିୟରିଂ ଯଦି ଆପଣ କରିପାରିବେ ନା, ପ୍ରଥମେ ନୂଆ ନୂଆ ଯେତେବେଳେ କରିବେ ଆପଣଙ୍କୁ ଟିୟରିଂଟା କରିବା କଷ୍ଟ ହେବ। ଆପଣ ୟାକୁ ହାଲକା ହାତରେ ଆପଣ ଏମିତି ହିଁ କରିବାକୁ ଚେଷ୍ଟା କରିବେ। ଏମିତି ହିଁ କଲେ ଆର ଗ୍ଲୁଟନ୍ଟା ଡେଭଲପ୍ ହେବ। ଗ୍ଲୁଟନ୍ଟା ଡେଭଲପ୍ ହେଲେ ହିଁ ପିଜ୍ଜାଟା ଫୁଲିବ ଆଉ ସେଟା ଫର୍ମେଣ୍ଟେସନ୍ ହେବ। ଆକୁ ଏମିତି ହିଁ କରିବେ। ଦେଖନ୍ତୁ, ଏଇଟା ହାଲକା ଗ୍ଲୁଟେନ୍ ଡେଭଲପ୍ ହେଇଛି, କିନ୍ତୁ ପୁରା ଡେଭଲପ୍ ହେଇନି। ଦେଖନ୍ତୁ, ଏଇଟା ହାତରେ ଏମିତି ଷ୍ଟିକି ଫର୍ମୁଲା ଆସିବ। ଆପଣ କ'ଣ କରିବେ ନା, କିଛି ବଟର୍ ନେଇଯିବେ ଅଳ୍ପ କିଛି, ଆପଣଙ୍କୁ ମାନେ ହାତରେ ଏଇଟା ଷ୍ଟିକ୍ ଯେମିତି ନ ହେଉଥିବ, ବଟର୍ ଲଗେଇକି ପୁଣି ଆର ସେମ୍ ପ୍ରୋସିଡ଼ିଓର ଆପଣଙ୍କୁ ଯେମିତି କହିଥିଲି ତାର ସେମିତି କରିବେ। ଦେଖନ୍ତୁ, ଏଇଟା ମୁଁ ଏକା ସାଙ୍ଗରେ ନେଇ ଆସୁଛି। ଦେଖନ୍ତୁ, ଏଇଟାକୁ ଏମିତି ହାଲକା କରିବେ। ଦେଖନ୍ତୁ, ଏଇଟା ଗ୍ଲୁଟେନ୍ ଅଲରେଡ଼ି ଡେଭଲପ୍ ହେଇଗଲା। ଯେତେ ଆପଣ ଏମିତି ନିଡ୍ କରିବେ, ସେଇଟା ଗ୍ଲୁଟେନ୍ ଡେଭଲପ୍ ହେଇ। ଦେଖନ୍ତୁ, ଏଇଟା କେମିତି ଗ୍ଲୁଟେନ୍ ଡେଭଲପ୍ ହେଇଯାଉଛି। ଆକୁ ଏବେ ଏମିତି ଆଣିକି ଦେଖିବେ ଯେ ଗୋଟେ ହାଲକା ପର୍ଦା ଟାଇପ୍ର ହେଉଥିବ, ସେତେବେଳେ ଜାଣିବେ ଯେ ଆପଣଙ୍କର ଏଇଟା ପିଜ୍ଜାର ବେସ୍ଟା କରିବା ପାଇଁ କି ହେଇଗଲା। ଏପର୍ଯ୍ୟନ୍ତ ହେଇନି, ଏଇଟା ଆମକୁ ପୁଣି କରିବାକୁ ପଡ଼ିବ। ଆଉ ବାହାରୁ ପିଜ୍ଜା ବେସ୍ କିଣିକି ଆଣିଲେ ତା'ର ଏମିତି ଟେଷ୍ଟ କେବେ ବି ଆସିବନି। ଦେଖନ୍ତୁ, ହାତରେ ତଥାପି ଟିକେ ଷ୍ଟିକି ରହୁଛି। ଯେପର୍ଯ୍ୟନ୍ତ ହାତରୁ ଷ୍ଟିକି ରହିବା ବନ୍ଦ ହେବ, ଜାଣିବେ ଯେ ସେଇଟା ହେଇଗଲା ବୋଲି। ତଥାପି ହାତରେ ଦେଖନ୍ତୁ, ଏଇଟା ଷ୍ଟିକି ହିଁ ରହୁଛି। ଯେତେ ଅଧିକା ନିଡ୍ କରିବେ, ସେତେ ଅଧିକା ଷ୍ଟିକ୍ କମ୍ ହେବ। ଆପଣଙ୍କର ଏଇ ପିଜ୍ଜା ମେକିଂର ଏଇ ପୋର୍ସନ୍ଟା ଯେତେ ଠିକ୍ ହେବ, ଆପଣଙ୍କର ପିଜ୍ଜାଟା ସେତେ ହିଁ ତା'ର ଟେଷ୍ଟି ଆସିବ, ସେତେ ହିଁ ଫ୍ଲଫି ହେବ। ଆଉ ଏଇ ପୋର୍ସନ୍ଟାକୁ ଆପଣ ଭୁଲ ଭାଲ କରିବେ, ଏଇ ପୋର୍ସନ୍ଟା ହିଁ ପିଜ୍ଜାରେ ଆପଣଙ୍କ ଠିକ୍ସେ ହିଁ ହେବନି। ମୁଁ ଆପଣଙ୍କୁ କିଛି ସମୟ କଲା ପରେ, ସେଇଟା ହେଇଗଲା ପରେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ଲାଷ୍ଟରେ କେଉଁ ଯାଏଁ କରିବେ ଯେତେ ଆପଣ ଦେଖନ୍ତୁ, ଏଇଟା ଆମର ଗୋଟେ ଜାଗାରେ ହିଁ ପୁରା ଆସିଗଲା। ଆପଣ ଟିକେ ପାଣି ପକାଇବେନି, ଟିକେ ବି ପାଣି ପକାଇବେନି କି ମଇଦା ବି ଆଡ଼ଜଷ୍ଟ କରି ପକାଇବେନି। ଆପଣ ଯେତେ ତାକୁ ମାନେ ଫୋପାଡ଼ିଲା ଭଳିଆ କି ଟିୟରିଂ କଲା ଭଳିଆ କରିବେ, ସେଇଟା ପରଫେକ୍ଟଲି ହେବ। ଏଇଟା ଦେଖନ୍ତୁ, ଏବେ ଆମର ହେଇଗଲା। ଯେଉଁଥିରେ ମୁଁ ଚକଟି ଥିଲି, ସେଥିରେ ଟିକେ ତେଲ ପକାଇଦେବେ। କିଛି ତେଲ କି ବଟର୍ କିଛି ମାରିଦେବେ। ଏଇଟା ତା'ର ହେଇଗଲା। ଆଉ ଆମେ ଏଇଟାକୁ ଏମିତି ଦେଖନ୍ତୁ, ରୋଲ୍ କଲେ ଏଇଟା ଗୋଟେ ଜାଗାରେ ହିଁ ଆସିଯିବ, ଜାଣିବେ ଯେ ସେଇଠି ଆମର ଡୋଫ୍ଟା ହେଇଗଲା। ଆକୁ ଏଇନା ରଖିଦେବେ ଏଇ ଜାଗାରେ। ରଖିଦେଇକି ତା ଉପରେ କିଛି ବଟର୍ ଲଗେଇଦେବେ। ବଟର୍ କି ତେଲ ଯେଉଁଟା ପାରିବେ ଆପଣ ଲଗେଇଦେବେ। ବଟର୍ ଲଗେଇ ସାରିଲା ପରେ ଆକୁ କ'ଣଟେ ଘୋଡ଼େଇକି ଆଇଦର୍ ଏଇଟା ଦେଖନ୍ତୁ, ଏଇଟା ହେଉଛି କ୍ଲିନ୍ ର୍ୟାପ୍। ଏଇଟା ଆକ୍ଚୁଆଲି ପିଜ୍ଜାର ପରଫେକ୍ଟ ପ୍ରୋସିଡ଼ିଅର୍। ଆକୁ ଅକ୍ସି ର୍ୟାପ୍ ବି କୁହନ୍ତି। ଆପଣଙ୍କୁ ମୁଁ ଆମାଜନରେ ଲିଙ୍କ୍ ଦେଇଦେବି, ଆପଣ ଏଇଟାକୁ କିଣିପାରିବେ। ଏଇଟାକୁ କ୍ଲିନ୍ ର୍ୟାପ୍ କରିକି ହିଁ ରଖିଦେବେ। ନହେଲେ କିଛି ନଥିଲେ ଆପଣ ଓଦା କପଡ଼ା କି ଖାଲି ନରମ ଯେଉଁଟା କଟନ୍ କପଡ଼ା ହେଇଛି ତାକୁ ଏଇଟା ରଖିଦେବେ କ୍ଲିନ୍ ର୍ୟାପ୍ କରିକି। ଦେଖନ୍ତୁ, ଏଇଟା କ୍ଲିନ୍ ର୍ୟାପ୍ କରିକି ଏବେ ରଖିଦେଲି ମୁଁ। ଆକୁ ଏଇନା ଛାଡ଼ିଦେବି କିଛି ସମୟ, ପାଖାପାଖି ଘଣ୍ଟେ ପାଖାପାଖି ଫର୍ମେଣ୍ଟେସନ୍ ପାଇଁକି। ମୁଁ ଆପଣଙ୍କୁ କହିବି ଯେ ଡୋମିନୋସ୍ ଷ୍ଟାଇଲ୍ର ପିଜ୍ଜା ପାଇଁକି ଆପଣଙ୍କୁ କେତେ ଦରକାର ଇନଷ୍ଟାଣ୍ଟ ରାଇସ୍, ଆଉ ପ୍ଲେନ୍ ଆମକୁ ଯଦି ଘଣ୍ଟେ ଦେଢ଼ ଘଣ୍ଟାରେ ବନେଇବାର ଅଛି ତାକୁ କେତେ। ଡୋମିନୋସ୍ ଟାଇପ୍ର ପିଜ୍ଜା କରିବା ପାଇଁକି ଆମକୁ ଇନଷ୍ଟାଣ୍ଟ ରାଇସ୍ର ତା'ର କ୍ୱାଣ୍ଟିଟି ଅଲଗା, ଆଉ ନର୍ମାଲ୍ ପିଜ୍ଜା କରିବା ପାଇଁକି ଆମକୁ ଦେଢ଼ ଘଣ୍ଟା ଭିତରେ ବନେଇବାର ଅଛି ତ ଅଲଗା। ଡୋମିନୋସ୍ ଷ୍ଟାଇଲ୍ର କରିବା ପାଇଁକି ଆମକୁ ଗୋଟେ ରାତିରୁ ରଖିବାକୁ ପଡ଼ିବ କରିକି, ତା'ର ଫର୍ମେଣ୍ଟେସନ୍ଟା ଅଲଗା, କେତେ ଆମାଉଣ୍ଟ, ଆଉ ବାକି ତକ ସେମ୍। ମୁଁ ଆପଣଙ୍କୁ ଭିଡ଼ିଓର ଲାଷ୍ଟରେ ଆପଣଙ୍କୁ ଲେଖିଦେବି। ଆଉ ଗୋଟେ କପ୍ ମଇଦା, 3 କପ୍ ମଇଦାରେ ଆମକୁ ଏଇଟା 3 TSP ଦରକାର ଡ୍ରାଏ ଇଷ୍ଟ। ଆଉ ଯେଉଁଟା ଯଦି ଆମକୁ ଇନଷ୍ଟାଣ୍ଟ ଦେଢ଼ ଘଣ୍ଟା ଭିତରେ ବନେଇବାର ଅଛି, ଯଦି ଆମକୁ ଡୋମିନୋ ଷ୍ଟାଇଲ୍ରେ ଗୋଟେ ରାତିରୁ ଆଗରୁ କରିକି ବନେଇବାର ଅଛି, ତାହେଲେ ଆମକୁ ଦେଢ଼ କପ୍ ମଇଦା ପାଇଁକି ଆମକୁ ଇନଷ୍ଟାଣ୍ଟ ରାଇସ୍ ଦରକାର 1/4 TSP। ଯେଉଁଟା 1/4 ହେଉଛି ଏଇ ଗୋଟିକ, 1/4 TSP ଏଇଟା ଦରକାର। ତାକୁ ଆମେ ଫର୍ମେଣ୍ଟେସନ୍ କରିକି ଆମକୁ ଗୋଟେ ରାତିରୁ ରଖିବାକୁ ପଡ଼ିବ, ତାହେଲେ ଯାଇକି ଆପଣ ଡୋମିନୋ ଷ୍ଟାଇଲ୍ର ଯେମିତି ହିଁ ଟେଷ୍ଟ ସେମିତି ହିଁ ପାଇପାରିବେ। ଆଉ ନେକ୍ସଟ ଆପଣଙ୍କୁ ଏଇଟା ଘଣ୍ଟେ ରଖିବା ପାଇଁ ପଡ଼ିବ, ଯେମିତି ଇଏ ଯେତିକି ଅଛି ଇଏ ଡବଲ୍ ହେଇଯିବ। ଦେଖନ୍ତୁ, ମୁଁ 1 ଆୱାର ଆକୁ ରଖିଥିଲି ଫର୍ମେଣ୍ଟେସନ୍ ପାଇଁକି। ଏଇଟା ମୁଁ ଯେତେ ହାଫ୍ ରଖିଥିଲି, ଏଇଟା ପୁରା ଡବଲ୍ ହେଇଯାଇଛି। ଆକୁ ତାପରେ ଡବଲ୍, ଆକୁ ତାପରେ ଏମିତି ଖୋଲିଦେବା। ଦେଖନ୍ତୁ, ଆକୁ ଏଇଟାକୁ ଆର ଯେଉଁ ଆର ଏୟାର ଆମକୁ ବାହାର କରିବାକୁ ପଡ଼ିବ। ଦେଖନ୍ତୁ, ଏୟାର ନ ବାହାର କରିକି ଏଇଟା ଭୁଲରେ ବି କରିବେନି, କିନ୍ତୁ ତାର ପ୍ରପରଲି ସେଇଟା ହେଇପାରିବନି। ଏଇଟା ଏୟାର ବାହାର କରିଦେବେ, ତାପରେ ହେଇଗଲା। ଦେଖନ୍ତୁ, ଏଇଟା ନର୍ମାଲ ଏତିକି ଥିଲା, ଏତିକି ହିଁ ହେଇଗଲା। ଏଇଟା ଦେଖନ୍ତୁ, ଏଇଟା ହେଉଛି କର୍ନ ମିଲ୍, ଏଇଟା ହେଉଛି ମକାର ଗୁଣ୍ଡ। ଏଇଟା କର୍ନ ଫ୍ଲୋର୍ ନୁହେଁ, ଏଇଟା କର୍ନ ମିଲ୍। ଏଇଟା ୟେଲୋ କଲର୍ର ଆସିବ। ଏଇଟାକୁ ଆମେ ଡୋମିନୋ ଷ୍ଟାଇଲ୍ର କ୍ରିସ୍ପି କରିବା ପାଇଁକି ଆମକୁ ନିହାତି ଏଇଟା ଦରକାର। ଆଗ ପ୍ରଥମେ ଏଇଟା ଏମିତି ପକାଇଦେବା ଏଠି ଏମିତି, ତାପରେ ଏଇଟାକୁ ଏମିତି ଏମିତି ହାତରେ କରିବା। ଦେଖନ୍ତୁ, ଏଇଟା ହାତରେ ଲଗେଇ ସାରିକି ତାକୁ ଏମିତି ହିଁ କରିବେ। ଆପଣଙ୍କୁ ଯେତିକି ଦରକାର, ଏଇଟା ମୋର ଯେତିକି ଦରକାର ମୁଁ ଯେତିକି କରିବି ପତଳା, ଆପଣଙ୍କୁ ଯେତିକି ଦରକାର ସେତିକି ପତଳା କରିବେ। ମୁଁ ଆଦେହରେ ଟିକେ ଟିକେ ଲଗେଇଦେବେ, ବଟର୍ ମାରିଦେବେ, ଗ୍ରୀସ୍ କରିଦେବେ, ନହେଲେ ଏଇଟା ଉଠିବନି ପ୍ରପରଲି। ଦେଖନ୍ତୁ, ଏଇଟାକୁ ପିଜ୍ଜା ପାଇଁକି ଏଇଟା ନିହାତି ଦରକାର। ନହେଲେ ଯଦି କିଛି ନଥିବ ଆପଣ ଏମିତି ହିଁ ନେଇପାରିବେ। ପିଜ୍ଜା ସ୍କ୍ରିନ୍ କୁହନ୍ତି ଏଇଟା, ଆମାଜନରେ ଆଭେଲେବଲ୍ ଅଛି। ଏଇଟାର ଆର ବି ଲିଙ୍କ୍ ଆକୁ ଦେଇଦେବି ମୁଁ ଆପଣଙ୍କୁ। ଏଇଟା ନହେଲେ ଆପଣ ପ୍ରପର୍ ଆପଣଙ୍କ ଟେଷ୍ଟ ପିଜ୍ଜାର ଆସିବନି। ଆଉ ଏମିତିରେ କଲେ ଆର ତଳଟା କ୍ରିସ୍ପି ହେବନି, ଯେହେତୁ ନିଆଁ ହିଟ୍ଟା ପ୍ରପରଲି ବାଜିବନି। ଏଇଟା ବ୍ଲକ୍ ଅଛି, ଆର ଖୋଲା ଯେହେତୁ ଅଛି ଜାଲି ଟାଇପ୍ର, ଆର ହିଟ୍ଟା ଇଭିନଲି ପୁରା ସ୍ପ୍ରେଡ଼୍ ହେବ। ଉପରୁ ଯେମିତି ସ୍ପ୍ରେଡ଼୍ ହେବ, ତଳୁ ସେମିତି ହିଁ ସ୍ପ୍ରେଡ଼୍ ହେବ। ଆଗ ବଟର୍ରେ ଗ୍ରୀସ୍ କରିଦେବେ, ଆକୁ ଏମିତି କର୍ନ ମିଲ୍ ଟିକେ ସ୍ପ୍ରେଡ଼୍ କରିଦେବେ। ଦେଖନ୍ତୁ, ଆ ଉପରେ ଏମିତି କରି ଲଗେଇଦେଲେ। ଏଇଟା ହେଉଛି ପିଜ୍ଜା ସସ୍, ଏଇଟା ରେଡ଼ିମେଡ଼୍ ପିଜ୍ଜା ସସ୍। କିନ୍ତୁ ମୁଁ ଆଜି ଭିଡ଼ିଓ ପାଇଁକି ଆପଣଙ୍କୁ କରିକି ଆଉ ଦେଖେଇ ପାରିନି। ଆପଣଙ୍କୁ ନେକ୍ସଟ ୱିକ୍ରେ ଆପଣଙ୍କୁ ପିଜ୍ଜା ସସ୍ଟା କେମିତି ତିଆରି କରାଯାଏ ପ୍ରପରଲି ଆପଣଙ୍କୁ ଦେଖେଇବି। ପ୍ରଥମେ ଆ ଉପରେ ପିଜ୍ଜା ସସ୍ ଲଗେଇଦେବେ। ଟମାଟୋ ସସ୍ ଆଉ ସେଜୱାନ୍ ସସ୍, ଯେଉଁ ସସ୍ଟା ତିଆରି କରିଛି, ଆପଣ କିଛି ଟମାଟୋ କ୍ୟାଚଅପ୍ ନେଇଯିବେ। ଟମାଟୋ କ୍ୟାଚଅପ୍ରେ ଚିଲିର ସସ୍, ଗୋଟେ ରେଡ଼୍ କଲର୍ ଚିଲି ସସ୍ କିଛି ପକାଇଦେବେ। ଆପଣ ଯେତିକି ରାଗ ଖାଉଛନ୍ତି ସେ ଅନୁସାରେ ତା ଦେହରେ ଚିଲି ଫ୍ଲେକ୍ସ କିଛି ପକାଇବେ। ଆଉ ଯେହେତୁ ଚିଲି ସସ୍ଟା ନେବେ, ଟମାଟୋ ଚିଲି ଦେବେ, ଗ୍ରୀନ୍ କଲର୍ ଚିଲି ନେବେ ନାହିଁ। ଏଥିରେ ଟମାଟୋ ସସ୍, ରେଡ଼୍ ଟମାଟୋ ସସ୍ ଆଉ ରେଡ଼୍ ଚିଲି ସସ୍ଟା ନେବେ, ଚିଲି ଫ୍ଲେକ୍ସଟା ନେବେ, ଏଇଟା ଅରେଗାନୋ ନେବେ, ଆଉ ଗୋଟେ ପିଜ୍ଜା ସିଜନିଂ ବି ନେବେ। ପିଜ୍ଜା ସିଜନିଂ ନେଲେ ଏଗୁଡ଼ା କିଛି ଦରକାର ନାହିଁ। ଆପଣ ଗୋଟେ ପିଜ୍ଜା ସିଜନିଂରେ ସବୁ ଫ୍ଲେଭର୍ ମିଶିକି ଥାଏ। ଯେହେତୁ ମୁଁ ପିଜ୍ଜା ସିଜନିଂ ନେଉନି, ଫ୍ଲେକ୍ସ ନେଉଛି, ଅରେଗାନୋ ନେଉଛି, ଏଇଥିରେ ଗୋଳେଇ ଦେଇକି ଆପଣ ଏଇଟାକୁ ଭଲକିନି ପିଜ୍ଜାର ବେସ୍ ଉପରେ ସ୍ପ୍ରେଡ଼୍ କରିଦେବେ। ଦେଖନ୍ତୁ, ଏଇଟା ହେଉଛି pizza slice, cheese slice, pizza slice ତାକୁ ଦେଖନ୍ତୁ। ଏଇଟା ମୁଁ ପିଜ୍ଜା ସ୍ଲାଇସ୍ ଆଉ ଉପରେ କେମିତି କରିବେ ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ଆପଣଙ୍କୁ ଯେମିତି ଭଲ ଲାଗିବ ସେମିତି। ମୁଁ ଆକୁ ଚାରିଆଡ଼େ ସ୍ପ୍ରେଡ଼୍ ଯେମିତି କରାହେବ, ଗୋଟେ ଗୋଟେ ଚିଜ୍ ସ୍ଲାଇସ୍ ଛିଣ୍ଡେଇକି ଦେଖାଉଛି। ଆର ଗୋ ଚିଜ୍ର ହିଁ ଫ୍ଲେଭର୍ଟା ପିଜ୍ଜାରେ ଠିକ୍ ଆସିବ। ବ୍ରିଟାନିଆର ମିଳେ, ଆଉ ମଦର୍ସ ଡାଏରୀର ବି ମିଳେ। ଏଇଟା ଯେଉଁ ବି କମ୍ପାନୀର ମିଳିପାରେ, କିନ୍ତୁ ଆପଣ ଟ୍ରାଏ କରିବେ ପିଜ୍ଜା ଯେତେବେଳେ କରୁଛନ୍ତି, ଏଇଟା ସବୁବେଳେ ଗୋ କମ୍ପାନୀର ପିଜ୍ଜା ଚିଜ୍ ସ୍ଲାଇସ୍ ଆଣିବେ ସବୁବେଳେ। ଦେଖନ୍ତୁ, ତାକୁ ରଖିଦେଲି। ତାପରେ ଆମେ ଆ ଉପରେ ଭେଜିଟେବୁଲ୍ ଆପଣଙ୍କର ଯେମିତି ବି ଇଚ୍ଛା ରଖିବେ, ଯେମିତି ସେପ୍ରେ ଇଚ୍ଛା ହେଉଛି। ମୁଁ ଆକୁ ଏଥିରେ 3-4 ପ୍ରକାର ଭେଜିଟେବୁଲ୍ ନେଇଛି। ଯେହେତୁ ଲକଡାଉନ୍ ଯୋଗୁଁ ମୋତେ ମିଳିପାରିନି, ଅନ୍ୟ ଯେତିକି ଦରକାର ସେତିକି ନେଇଛି। ଆପଣ ଚାହିଁଲେ ଆପଣଙ୍କର ଯେଉଁ ଭେଜିଟେବୁଲ୍ ପସନ୍ଦ ଆପଣ ସେଥିରୁ ନେଇପାରିବେ। ଏଥିରେ ୟେଲୋ କଲର୍ କ୍ୟାପ୍ସିକମ୍ ନେଇଛି, ପ୍ଲସ୍ ଗ୍ରୀନ୍ କଲର୍ ବି ନେଇଛି। ଆପଣ ଚାହିଁଲେ ତ ଆପଣ ରେଡ଼୍ କଲର୍ ନେଇପାରିବେ। ଆଉ ଏଥିରେ ମୋତେ ଅଲିଭ୍ସ ମିଳିଲାନି, ସେଥିପାଇଁ ମୁଁ ଅଲିଭ୍ସଟା ଆଣିପାରିନି। ଆପଣ ଚାହିଁଲେ ତ ଆପଣଙ୍କର ଅଲିଭ୍ସ ଆଣିପାରିବେ। ଦେଖନ୍ତୁ, ମୁଁ ଗୋଟେ କଲି। ତାପରେ ଆମେ ଏଇଟା ପିଜ୍ଜା ଅମୁଲ ପିଜ୍ଜା ପ୍ରୋସେସ୍ ଚିଜ୍, ଏଇଟା ନିହାତି ଦରକାର। ଏଇଟା ନହେଲେ ଏଇଟା ହେଇପାରିବନି। ଏ 3 ପ୍ରକାର ଚିଜ୍ ଆପଣଙ୍କୁ ନିହାତି ଦରକାର। ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଖେଇଦେବି। ଦେଖନ୍ତୁ, ଏଇଟା ଏମିତି ଆସିବ। ଆମେ ଆ ଉପରେ ଏଇନା କଦୁକସ କରିବା। ଆପଣ ଯେତିକି ଦରକାର, ଆପଣଙ୍କୁ ଚିଜ୍ ଯେତିକି ପସନ୍ଦ। ଯେହେତୁ ମୋର ଫ୍ୟାମିଲି ମେମ୍ବରକୁ ଚିଜ୍ ପସନ୍ଦ, ସେଥିପାଇଁକି ମୁଁ ଚିଜ୍ ଅଧିକା ନେଉଛି। ଆପଣଙ୍କୁ ଯେତିକି ପସନ୍ଦ ଆପଣ ସେତିକି ନେବେ। ଆଉ ଉପରେ ଟିକେ ଅରେଗାନୋ ସ୍ପ୍ରିଙ୍କଲ୍ କରିଦେବା। ଆଉ ଲାଷ୍ଟରେ ଏଇଟା ଅମୁଲ ଚିଜ୍ ପକାଇବେ। ଦେଖନ୍ତୁ, ଏଇଟା ଏମିତି ଏମିତି ଟାଇପ୍ର ଆସିବ ଅମୁଲ ଚିଜ୍। ଆର ବ୍ଲକ୍ ଚିଜ୍ ବୋଲି ଗୋଟେ ଆସେ, ପ୍ଲସ୍ ପ୍ରୋସେସ୍ ଚିଜ୍ ଗୋଟେ ଆସେ। ବ୍ଲକ୍ ଚିଜ୍ ଆସିବ, ଛୋଟ ଛୋଟ କ୍ୟୁବ୍ସ ଆସିବ, ସେଇଟା ବି ଲଗେଇ ପାରିବେ। ଆଇଦର ଏମିତି ହିଁ ଆସିବ, ସେମିତି ଲଗେଇ ପାରିବେ। ଆ ଉପରେ ବି ଏଇଟା ବି କଦୁକସ କରିଦେବା। ଏଇଟା ମୋଜରେଲା ଫ୍ଲେଭର୍ ଆସିବ, ମୋଜରେଲା ଆଉ ଛେଦା ଚିଜ୍ ମିଶେଇକି ଆସିବ। ଏଇଟା ଦୁଇଟା ମିଶିକି ହେଲେ ହିଁ ଆର ଯେମିତି ଆମକୁ ଡମିନୋଜରେ ଗୋଟେ ଟାଣିଲା ଭଳିଆ ଗୋଟେ ତାର ଆସେ, ସେମିତି ହିଁ ଆମକୁ ଆସେ। ଦେଖନ୍ତୁ, ଆକୁ ଏମିତି ରଖିବା। ତାପରେ ଜଷ୍ଟ ଆଉ ଟିକେ ସ୍ପ୍ରିଙ୍କଲ୍ କରିଦେବା। ଏଇଟା ଚିଜ୍ ଓଭରଲୋଡ଼ ଟାଇପ୍ର ପିଜ୍ଜା ହେଇଗଲା, ଦେଖନ୍ତୁ। ଆଉ କିଛି ଏଇଟା ମୁଁ କିଛି କର୍ନ ନେଇଛି, ଆପଣ କିଛି କର୍ନ ବି ପକାଇବେ। ଚାହିଁଲେ କିଛି ମସରୁମ୍ ବି ପକାଇ ପାରିବେ, ନହେଲେ ଆପଣଙ୍କର ଇଚ୍ଛା ଯେ ପସନ୍ଦ ନୁହେଁ ଯଦି ମସରୁମ୍ ଜାଗାରେ ପନିର ପକାଇ ପାରିବେ। ଯେହେତୁ ଏତେ ଗୁଡ଼ାଏ ମୁଁ ଚିଜ୍ ନେଲି, ସେଥିପାଇଁକି ମୁଁ ମସରୁମ୍ ପକାଇଛି। ଆର ସାଇଡ଼୍ରେ ଯେଉଁ ଦେଖନ୍ତୁ, ଏଇଠି ଆପଣ କିଛି କିଛି ତେଲ ଲଗେଇ, ତେଲ ଆଇଦର ବଟର୍ କିଛି କିଛି ଲଗେଇଦେବେ ଆର ସାଇଡ଼୍ ଜାଗାରେ, ନହେଲେ ଆର ସାଇଡ଼୍ଟା ବହୁତ ଟାଣ ହେଇଯିବ ଆଉ ଆପଣଙ୍କୁ ପ୍ରପର୍ ଫ୍ଲେଭର୍ ଆସିବନି। ଏଇଟା ଗୋଟେ ଆପଣ ବ୍ରସ୍ରେ କରିବେ, ଯେହେତୁ ଆପଣଙ୍କୁ ଠିକ୍ ସେ ଭଲକି ଲାଗିଯିବ। ଆଉ ଉପରେ କିଛି ଚିଲି ଫ୍ଲେକ୍ସ ପକାଇଦେବା। ଫର୍ମେଣ୍ଟେସନ୍ ହେଇଯାଇଛି ପିଜ୍ଜାର। ଆମେ ପ୍ରି ହିଟ୍ କରିଦେବା 10 ମିନିଟ୍ସ ପାଇଁ। ଏଇଟା 10 ମିନିଟ୍ସ ରଖିବା। ଏଇଟା ପିଜ୍ଜା କଲାବେଳେ ଯେହେତୁ ମୁଁ ପୁରା ବେସ୍ ସହକାରେ ପିଜ୍ଜାଟା ବେକ୍ କରିବି, ଆଉ 220ରୁ 230 ଭିତରେ କରିବା, ମୁଁ 220 ରଖୁଛି। ତାପରେ ଏଇଟା ଅପର୍ ର୍ୟାକ୍, ଲୋୟର୍ ର୍ୟାକ୍ ବୋଥ୍ ଅନ୍ ରହିବ ଆଉ ଫ୍ୟାନ୍ଟା ଅନ୍ ରହିବ। ଆଉ ତାପରେ 10 ମିନିଟ୍ସ ପରେ ଆକୁ ବେକ୍ କରିବା 15ରୁ 20 ମିନିଟ୍ସ। ଆପଣ ଯଦି ଜାଣି ନପାରିବେ, ମୁଁ I ବଟନ୍ରେ ବୋରୋସିଲ୍ର ଭିଡ଼ିଓଟା ଲିଙ୍କ୍ ଆପଣଙ୍କୁ ସେୟାର କରିଦେବି, ଆପଣ ସେଇଥିରେ ଦେଖିଦେବେ ଯେ କେମିତି ଆପଣ କରିବାକୁ ହେବ ବେକ୍। ଦେଖନ୍ତୁ, ମୁଁ ଏବେ ରଖିଥିଲି 10 ମିନିଟ୍ ପାଇଁକି, ଏଇଟା ପୁରା ପ୍ରୁଫ୍ ହେଇଯାଇଛି, ଫୁଲି ଯାଇଛି। ଆମେ ଏବେ ଏଥିରେ ଓଟିଜିରେ ଆକୁ ବେକ୍ କରିବା ପାଇଁ ରଖିବା। ମୁଁ ଆପଣଙ୍କୁ ଦୁଇଟା କରିକି ଦେଖେଇଛି, ଏଇଟା ଆଉ ଗୋଟେ ବି। ଏଇଟା ଦେଖନ୍ତୁ, ଏଇଟା ବି ପ୍ରୁଫ୍ ହେଇଯାଇଛି, ଏଇଟାକୁ ବି ରଖିବା। ଦେଖ, ଏବେ ଡୋର୍ ବନ୍ଦ କରିଦେବା ଆକୁ। ଏବେ 15ରୁ 20 ମିନିଟ୍ସ କି ଯେପର୍ଯ୍ୟନ୍ତ ଦେଖିବେ ଆର ସାଇଡ଼୍ ଗୁଡ଼ାକ ରେଡ଼୍ କଲର୍ ନ ପଡ଼ିଛି, ଆପଣ ସେପର୍ଯ୍ୟନ୍ତ ବେକ୍ କରିବେ। ଆଉ ଉପର ଚିଜ୍ ଗୁଡ଼ାକ ଆମର ମେଲ୍ଟ କରିବାର ମେନ୍ କାମରୁ ଜାଣିପାରିବେ ଯେ ଆମର ପିଜ୍ଜାଟା ପରଫେକ୍ଟଲି ବେକ୍ ହେଇଗଲା। ଏବେ ଆକୁ 15ରୁ 20 ମିନିଟ୍ସ ବେକ୍ କରିବା ପାଇଁ ରଖିବା। ଆଉ ମୁଁ ଆପଣ ଯେ ଯାହାର ଓଟିଜି ଯେ କି ମାଇକ୍ରୋୱେଭ୍ରେ କରିବେ, ଆପଣଙ୍କ ସେଇଟା ଆପଣଙ୍କ କେତେ ଟେମ୍ପରେଚର୍ ତା ଉପରେ ଡିପେଣ୍ଡ କରେ। ମୋର ଏଇଟା ହାଇ ଟେମ୍ପରେଚର୍ ଅଛି, ତେଣୁ ବହୁତ ଶୀଘ୍ର ବେକ୍ ହେଇଯିବ। ତେଣୁ ଆପଣ ସେ ଅନୁସାରେ ଦେଖିକି କରିବେ। ଦେଖନ୍ତୁ, ଏଇଟା 20 ମିନିଟ୍ସ, 15 ମିନିଟ୍ସ ମୁଁ ଲଗାଇ ଦେଉଛି। ଦେଖନ୍ତୁ, ରେଡ଼ି ହେଇଗଲା ଆମର ପିଜ୍ଜା। ଏଇଟା ବି ଆଉ ଗୋଟେ ବି ରେଡ଼ି ହେଇଯାଇଛି। ଏଇଟା ଦେଖନ୍ତୁ, ଦେଖନ୍ତୁ, ରେଡ଼ି ହେଇଯାଇଛି ଆମର ପିଜ୍ଜା। ମୁଁ ଆଉ ଗୋଟେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ହେଇଗଲାଣି। ଏଇଟା ଏବେ ପ୍ରିକସନ୍ରେ ବହୁତ, ଏଇଟା ବହୁତ ଯେହେତୁ ହିଟ୍ ହେଇଥିବ। ଏଇଟା ଦେଖନ୍ତୁ, ଏଇଟାକୁ ମୁଁ ଆଣୁଛି। ବହୁତ କେୟାରଫୁଲି ଆପଣ ଆଣିବେ। ଦେଖନ୍ତୁ, ଡୋମିନୋ ଷ୍ଟାଇଲ୍ ପିଜ୍ଜା ଏବେ ରେଡ଼ି ହେଇଯାଇଛି। କାଇଣ୍ଡଲି ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଗକୁ ଯେହେତୁ ଆମର ଓଡ଼ିଆମାନଙ୍କର କାର୍ତ୍ତିକ ମାସ ଆସିଲା, ମୁଁ ୱିଦାଉଟ୍ ଅନିଅନ୍ ଗାର୍ଲିକ୍ର ବହୁତ ଗୁଡ଼ିଏ ଆପଣ ରେସିପି ସେୟାର କରିବି। ଏବେ ଯେବେ ଖାଇବା, ଏବେ କାଢ଼ି ସାରିଲା ପରେ ଆପଣ ହାଲକା ସାଇଡ଼ରୁ ଟିକେ ବଟର୍ ଲଗାଇଦେବେ, ଯେତେ ସଫ୍ଟ ରହିବ। ଥଣ୍ଡା ହେଇଗଲେ ଆପଣ ଖାଇବେ। Kindly share and subscribe. Thank you ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବାରୁ। ଆଗକୁ ଆହୁରି ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ବହୁତ ବହୁତ ନୂଆ ରେସିପି ସହକାରେ ଆପଣଙ୍କୁ ମୁଁ ସ୍ୱାଗତ କରିବି।